ସକାଳୁ ସକାଳୁ ମଟନ ଦୋକାନରେ ଅଛୁ ଆମେ ଏଇନା ଆପଣଙ୍କର କଟା ଚାଲିବ ଆମର ମାର ଫେଲ ଅଛନ୍ତି ଗୋଟେ ନିଶା ଛାଡ଼ିଗଲେ ଆରେ ଲୁଚା ଗଡ ଲେବୁଲ ଡ୍ରାଇଭର ଆଜ୍ଞା କଣ ରବି ଅଛି ପାଗଲ ଭାଇ ରାତି 12ଟା ହେଲେ ଦେଖନ୍ତୁ ମାନେ ପର୍ସନାଲ ଏକୁଟିଆ ହିଁ ଗପୁଛି ଗୋଟେ ସ୍ତ୍ରୀ ସାଙ୍ଗରେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ଦେଖନ୍ତୁ ମେସେଜ କରୁଛି ଏଇ ପିଲାଟି हाँ रात 11:15 ବାଦଲ ଏଇଠି ହବ ନା ଆଗରେ ପ୍ରୋଗ୍ରାମଟା ଏଇଠି ହଁ ଏଇଠି ନା କୋଉଠି ଆଗକୁ ଆସେ ରାତି 2:30 କୁହୁଡ଼ି ହିଁ କୁହୁଡ଼ି ରବି ଖାଇଛି ବୁଢୀ ହଜେଇ ଦବ କାର ଗୋଳି ଉଠିବ ପୁରା ବଡ ଭାଇଟା ବେଲେ ତୁ ଏମିତି କହୁଛୁ ଆগে ସେ ମ୍ୟାଗ୍ନେଟ ନା ଡନ୍ ଭାଇ ତୁ କାର ଚଲଉଛୁ ନା ବାଇକ୍ ଚଲଉଛୁ ନା ସ୍କୁଟି ଚଲଉଛୁ ନା ପ୍ଲେନ୍ ଚଲଉଛୁ କଣଟା ଲିଙ୍କ
ଆଜ୍ଞା ନିଦ କାଇଁ ଦବ ଆମ ଯୋଉ କାର ଯୋଉ ସାପ ଭଳିଆ ଯାଉଛି ଏଇଟା ନା ସକାଳୁ ମାରିଦେବି ହେଲା ମୁଁ ସକାଳୁ ମାରିଦେବି ଏଇଠି ରବି ଏଇଠି ସନୁ ହଉଛି କଣ ଯାଉଛି ପଛୁଆ ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ଗଡ଼ି ଅଛନ୍ତି ସେପଟୁ 2 ଯୁବକ ସରି 3 ଯୁବକ ସରି 3 କହୁଛି 1 2 3 8 ଯୁବକ ବାମପଟ ସାଇଡରେ 3 ନେଇ ଆସୁଛନ୍ତି ଅଣ୍ଡା ଟ୍ରେ ଧରି ଯାଇଛନ୍ତି ଅଣ୍ଡା ହେଇଲା ଆମର ଅଣ୍ଡା ବାଲା କୋଉ କାମ ଲାଗିବ ବାଦଲ କୁହନ୍ତୁ ବାଦଲ ଅଣ୍ଡାଟା କୋଉଥିପାଇଁ ଲାଗିବ ଅଣ୍ଡାଟା ଉଷୁମେଇବ କାଣ୍ଡି କରିଦିଏ ପାଣି ମରିଆ ତା ମୁହଁରେ ବେଳା ଆମ ଭିତରେ ବସି ଯାଇଛି ଶୁଣି सुबह 5:30 बजे। ସକାଳୁ ଦାନ୍ତ ଘଷି ଆସିଲା ପରେ ଗରମ ଗରମ ମିଠା ସକାଳୁ ସକାଳୁ ଚୋଖା ସକାଳୁ ଆଣିବା ଚୋଖା ତାପରେ ଖାଅ ତମେ ଖାଅ ପ୍ରଭୁ ମୁଁ ଖାଇବି ଗୁଣ୍ଡା ଦାନ୍ତ ଅଛି ଖାଉଛେ ମିଠା ଗରମ ଗରମ ବାଟି ଧୂଆଁ ବାଟି ପୁରା ଗୁଣ୍ଡା ଆଉ ଟିକେ
ବର୍ତ୍ତମାନ ଲିଟରକୁ ଦେଲେ ହଁ ଏଇଟା କରିବା ଆଜି କରିବା ଫାଇନାଲି କାରଣ ଆମେ କୋଉଠି କ'ଣ କରୁଛେ ହଁ ମଟନ ଦୋକାନ ଖୋଲିନି କହୁନୁ କହୁନୁ କହ ମଟନ୍ ଦୋକାନ କଲେନି ଆଉ ମଟନ୍ ଦୋକାନଟେ ଅଛୁ ଆମେ ଏଇନା ଆପଣଙ୍କର କଟା ଚାଲିବ ଆମର ଛେଳି ମାଛ ଛେଳି ମାଛ କୁକୁଡ଼ା ସବୁ ତାର ବିକାଇ ନେଇକି ଯିବୁ ଦୋକାନ ନେଇକି ଯିବୁ କଟା ହେଲା ସେଥିପାଇଁ ଏଠି ଆସୁଛୁ ଆମେ ଏଠିକି ଆମର ଥ ମାନେ ଏ ଏରିଆକୁ 50 ଥର ଖଣ୍ଡେ ଆସିଛନ୍ତି ସବୁ ବାଟ ଜାଣିଛନ୍ତି ଆଉ ଇଏ ଏପଟେ ଦେଖା ఇది మారుతూనే వస్తుంది ఉంటే పిల్లట ప్యాంట్ బిందె బుల్లి అయితలా ప్యాంట్ బిందె బుల్లి అయితలా ସମସ୍ତେ ଦେଖିକି ଇଏ ଆମର ଗୋଟେ ଭାଇ ଗଡ ଲେବୁଲ ଡ୍ରାଇଭର ଆଜ୍ଞା ପେଟ ବାଜିଛି ଡ୍ରାଇଭିଂ ଶିଖେ ନାଚ କରିବୁ କୋଉ ନାଚ କହିଲ ଟିକଟକ୍ ରିଲ୍ଟା ଏଇଠି ଏମିତି এই নাচটা আজ হবো তোমার দেখিয়ে রেডি যাও দেখা কলা एक्चुअली देखिले जहाँ मोबाइल देखिले से जना पड़ी ओ 예리 안 되면 아우 그건 아프지를 마이 갓 हमारे साथ बैठे हैं दो बच्चों यो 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 बादल
हाँ चलो हटेउनु आस्ते जा ओ की जागा मटन डेई डाई की जंगल मंगल पहाड़ पानी जाउची पाखरे कुछ इस प्रकार से हम लोग मस्ती मजाक करते हुए संबलपुर के देवचरण पे पहुंच गए और वहाँ पे हम क्या क्या करते हैं और कहाँ क्या क्या खाने के लिए बनाया और कैसे मस्ती किया और वो जो इलाका था कितना सुंदर था मैं आपको अगली वीडियो में दिखाऊंगा। और हम कहाँ नहाते हैं ओ भाई कितना अच्छा मौसम भी था उधर, क्या क्या मस्ती किए, क्या क्या खाने में बनाया था सब आपको दिखाऊंगा अगली वीडियो में। तो अगर बना था थोड़ा ज़्यादा तो लंबा हो जाता, इसलिए अगली वीडियो में आपको दिखाऊंगा हमने कैसे मस्ती किया। और वहाँ का पानी भाई खतरनाक था यार, 10 फुट का पानी है लेकिन ऊपर से नीचे तक पूरा साफ दिख रहा है। अब तक के लिए रुकता हूँ, मिलूंगा दूसरी वीडियो में, आप लोग देखेंगे। थैंक यू, बाय बाय।